ଆଜି ଶ୍ରାବଣ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ବନକଲାକି ନୀତି ଅନୁଷ୍ଠିତ ହେବ। ଛଟ କିବେ ଚତୁର୍ଥା ବିଗ୍ରହ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରାସାଧନରେ ସେ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳାଫଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହେବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଅପରାହ୍ନ 4 ଯାଏଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଶ୍ରାବଣ କୃଷ୍ଣ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ବନକଲାକି ନୀତି ଅନୁଷ୍ଠିତ ହେବ। ଆଉ ଛଟ କିବେ ଚତୁର୍ଥା ବିଗ୍ରହ ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ସେ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆଲୋକ, ଆଜି ଶ୍ରାବଣ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବନକଲାଗି ନୀତିର ପରମ୍ପରା ରହିଛି। ଆଜି ଝଟକିବେ ସେ ବିଗ୍ରହ, ତେବେ କ'ଣ ରହିଛି ଏହାର ପୁରା ପ୍ରକ୍ରିୟା ଏବଂ କେମିତି ନୀତିକାନ୍ତି କ'ଣ ରହିଛି, କେମିତି ସବୁ ପୂଜା ଅର୍ଚ୍ଚନା ଚାଲିଛି? ଦେଖୁନ ନିବେଦିତା, ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ, ଯାହାକୁ ବନକଲାଗି ନୀତି ବୋଲି କହନ୍ତି। ଆଜି ମହାପ୍ରଭୁଙ୍କ ଶ୍ରୀମୁଖକୁ ଦତ୍ତ ମହାପାତ୍ର ସେବାୟତ ମାନେ ମଧ୍ୟାହ୍ନ ଦୀପ ସରିବା ପରେ ଯେତେବେଳେ ଦ୍ୱିତୀୟ ଭୋଗମଣ୍ଡପ ଉଠିବ, ସେତେବେଳେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଚଢି। ଏବଂ ଏହା ଅତି ଗୁପ୍ତ ନୀତି ହୋଇଛି। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖ ପ୍ରାକୃତିକ ରଙ୍ଗ ଯଥା କସ୍ତୁର, କେଶର, ହରିତାଳ, ହେଙ୍ଗୁଳ ଏଭଳି ବିଭିନ୍ନ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଆଜି ଶୃଙ୍ଗାର କରାଯିବ। ଏବଂ ନିଶ୍ଚିତ ଭାବରେ ଏହା ଏକ ଗୁପ୍ତ ନୀତି ହେଇଥିବାରୁ 4 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଛି। କିନ୍ତୁ ଅନ୍ୟପଟେ ଆପଣ ଜାଣିଛନ୍ତି ଯେହେତୁ ନିବେଦିତା ଶ୍ରୀମନ୍ଦିର ବନ୍ଦ ରହିଛି, କୌଣସି ଭକ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ସେହି ପରିପ୍ରେକ୍ଷୀରେ କେବଳ ସେବାୟତ ମାନେ ହିଁ ମହାପ୍ରଭୁଙ୍କର ଏହି ଅନନ୍ୟ ଦେଶ ଦର୍ଶନ କରିବେ। ଆପଣ ଜାଣିଛନ୍ତି ଆରପ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମୁଖ ସୁଧାର କରାଯାଇଥିଲା, ଏବଂ ଯେତେବେଳେ ନୀଳାଦ୍ରି ବିଜୟରେ ମହାପ୍ରଭୁ ନୀଳମଞ୍ଜରକୁ ବିଜେ କରିଥିଲେ, ତାପରେ ଆଜି ପ୍ରଥମ ଥର ପାଇଁ ରତ୍ନ ସିଂହାସନରେ ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ସୁଧାର କରାଯିବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖ ଆଜି ଝଟକିବ, ଏବଂ ନିହାତି ଭାବରେ ଏହି ଶ୍ରୀମୁଖ ଶୃଙ୍ଗାର ନୀତି ଅତି ଗୁପ୍ତ ନୀତି, ଏବଂ ଦତ୍ତ ମହାପାତ୍ର ସେବାୟତ ମାନେ ରତ୍ନ ସିଂହାସନ ଉପରେ ଚଢି ଏହି ନୀତି ସମ୍ପାଦିତ କରିବେ। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆଶୁତୋଷ। ଆମ ପରି ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ ଯେ ଆଜି ଯାହା ପରମ୍ପରା ରହିଛି ବନକଲାକି ନୀତି କରାଯିବ, ଏବଂ ପରମ୍ପରା ଯେହେତୁ ବଞ୍ଚି ରହିଛି, ପରମ୍ପରା କଟକଣା ମଧ୍ୟରେ ସବୁ ନୀତିକାନ୍ତି ଜାରି ରହିବ।